ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ସିରିଏଲ୍ ନୂଆ ବୋହୁ ଓଡ଼ିଶାର ସିରିଏଲ୍ ପ୍ରେମୀଙ୍କ ଗ୍ରହଣରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ସିରିଏଲ୍ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ସ୍ୱାସ୍ତିକ ଏବଂ ରାଧିକା, କିନ୍ତୁ ଏବେ ଏହି ସିରିଏଲ୍ର ମୁଖ୍ୟ ନାୟକ ସ୍ୱାସ୍ତିକ ଏବେ ବଦଳି ଯାଇଛନ୍ତି। ଏହି ସିରିଏଲ୍ ଛାଡ଼ି ଦେଇଛନ୍ତି ସ୍ୱାସ୍ତିକ, ସ୍ୱାସ୍ତିକଙ୍କ ଜାଗାରେ ଆଉ ଜଣେ ଅଭିନେତା ଅଭିନୟ କରୁଛନ୍ତି। ସେ ଛାଡ଼ିବାର କାରଣ ହେଲା ସେ ଅନ୍ୟ ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରଣ ହେବାକୁ ଯାଉଛି ତାଙ୍କର ନୂଆ ସିରିଏଲ୍ ଜୁଆଇ ନମ୍ବର ୱାନ୍। ସେ ଏଥିରେ ଏକ ଦମଦାର କ୍ୟାରେକ୍ଟରରେ ଆସୁଛନ୍ତି। ସେ ଯେପରି ନୂଆ ବୋହୁ ସିରିଏଲରେ ଦମଦାର ଅଭିନୟ କରି ଦର୍ଶକମାନଙ୍କ ମନ ଜିଣିଥିଲେ, ସେହିପରି ଜୁଆଇ ନମ୍ବର ୱାନ୍ରେ ମଧ୍ୟ ଦମଦାର ଅଭିନୟ କରି ଦର୍ଶକମାନଙ୍କ ମନ ଜିଣିବେ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏମିତିକା ନୂଆ ନୂଆ ଅପଡେଟ୍ ଆପଣମାନେ ସବୁଦିନେ ପାଇପାରିବେ ଏବଂ ସବୁଦିନେ ଦେଖିପାରିବେ। Thank you।